ନମସ୍କାର, ଜୟ ଜଗନ୍ନାଥ, ଜୟ ଶ୍ରୀରାମ। ଦେଖନ୍ତୁ, ଖରା ଖୁବ୍ ଜୋରରେ ହେଉଛି, ଆମକୁ ଅସହ୍ୟ ଗରମ ହେଉଛି। ସେମିତି ପଶୁପକ୍ଷୀମାନଙ୍କୁ ମଧ୍ୟ ବି ବହୁତ ଗରମ ଲାଗୁଛି। ପାଣିର ବହୁତ ଅଭାବ ଚାରିଆଡ଼େ। ଆପଣଙ୍କ ଘର ଆଗରେ ଛାତ ଉପରେ କୁଣ୍ଡ ରଖିଦିଅନ୍ତୁ, ପାଣି ରଖନ୍ତୁ, ସେମାନେ ପାଣି ପାଇବେ। ପକ୍ଷୀମାନେ ଛାତ ଉପରେ ପାଣି ପାଇପାରିବେ। ପଶୁମାନେ ଆପଣଙ୍କ ଦୁଆର ସାମ୍ନାରେ କଡ଼କୁ ରଖିଦେବେ, ଗୋଟେ ଛୋଟ ଜାଗାରେ ପାଣି ଟିକେ କୁଣ୍ଡରେ ପାଣି ପିଇବେ। ପାଣିଟା ତାଙ୍କ ପାଇଁ ବହୁତ ଆବଶ୍ୟକ। ଆଉ ସରକାର ତ ସବୁ ସୁବିଧା କରୁଛନ୍ତି, ସବୁ ଜାଗାକୁ ପାଣି ଆସିପାରୁଛି। ଆମକୁ ଟିକେ କଷ୍ଟ କରିବାକୁ ପଡ଼ିବ। 100-150 ଟଙ୍କା ଭିତରେ ଗୋଟେ କୁଣ୍ଡ ମିଳିଯିବ। କୁଣ୍ଡଟେ ରଖିଦେଲେ ସେମାନେ ବି ଉପକାର ପାଇବେ। ଏତିକି କହୁଛି, ମୋ କଥା ଟିକେ ରଖିବେ। ଜୟ ଜଗନ୍ନାଥ, ଜୟ ଶ୍ରୀରାମ।